ଓଡ଼ିଶା କଂଗ୍ରେସର ନୂତନ ପ୍ରଭାରୀ ଭାବେ ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ଡକ୍ଟର ଏ ଚେଲାକୁମାରଙ୍କୁ ନିଯୁକ୍ତି ମିଳିଛି। ତେବେ ମଧ୍ୟ କଂଗ୍ରେସ ଦଳରେ ଦଳୀୟ ଅସନ୍ତୁଷ୍ଟ ଥମିବାର ନାଁ ଧରୁନାହିଁ। ରାଜ୍ୟରେ ନୂତନ ପ୍ରଭାରୀ ନିଯୁକ୍ତି ଘୋଷଣାର ଗୋଟିଏ ଦିନ ପରେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲାରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। କଂଗ୍ରେସ ଦଳର ହାତ ଛାଡ଼ିଛନ୍ତି ରାଜ୍ୟ କଂଗ୍ରେସର ସମ୍ପାଦିକା ସୁରେଖା ସାହୁ। ସୁରେଖା ସାହୁ ତାଙ୍କ ସମର୍ଥକମାନଙ୍କ ସହ କଂଗ୍ରେସ ଦଳ ଛାଡ଼ି ଆନୁଷ୍ଠାନିକ ଭାବରେ ବିଜେଡ଼ିରେ ଯୋଗଦାନ କରିଛନ୍ତି। ତେବେ ସମ୍ବଲପୁର ଜିଲ୍ଲା କଂଗ୍ରେସରେ ଥିବା ଦଳୀୟ ଗୋଷ୍ଠୀ କନ୍ଦଳ ସହ ଦଳରେ ତାଙ୍କୁ ଅବହେଳା କରାଯାଉଥିବାରୁ ସେ ଦଳ ଛାଡ଼ିଥିବା ସମ୍ବଲପୁରରେ ଚର୍ଚ୍ଚା ହେଉଥିବା ବେଳେ ସୁରେଖା କିନ୍ତୁ ଖୋଲାଖୋଲି ଭାବରେ ତାହା କହିନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହ ବିଜେଡ଼ିରେ ରହି ଲୋକଙ୍କ ସେବା କରିବା ପାଇଁ ସେ ବିଜେଡ଼ିରେ ଯୋଗ ଦେଇଥିବା କହିଥିଲେ। ସମ୍ବଲପୁରର ପୂର୍ବତନ ବିଧାୟିକା ଡକ୍ଟର ରାଶେଶ୍ୱରୀ ପାଣିଗ୍ରାହୀଙ୍କ କାର୍ଯ୍ୟାଳୟଠାରେ ବିଜେଡ଼ି ସମ୍ବଲପୁର ଜିଲ୍ଲା ମହିଳା ପର୍ଯ୍ୟବେକ୍ଷକ ମୀନାକ୍ଷୀ ଦେବତାଙ୍କ ଉପସ୍ଥିତିରେ ଏହି ଯୋଗଦାନ ପର୍ବ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରଠାରେ ଏହି ଯୋଗଦାନ ପର୍ବ ପରେ ବିଜେଡ଼ି ଜିଲ୍ଲା ମହିଳା ସଂଗଠନ ଜିଲ୍ଲାରେ ଆହୁରି ମଜବୁତ ହେବ ବୋଲି ବିଜେଡ଼ି ପକ୍ଷରୁ କୁହାଯାଇଥିଲା। ତେବେ ରାଜ୍ୟ କଂଗ୍ରେସ ସମ୍ପାଦିକା ସୁରେଖା ସାହୁଙ୍କ ବିଜେଡ଼ିରେ ଯୋଗଦାନ ନେଇ ଜିଲ୍ଲା କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ। ମୁଇଁ ବିଜୁ ଜନତା ଦଳରେ ଜଏନ୍ କରିଛେ ଏଥିର୍ଲାଗି ଯେ ଆମର ନବୀନ ପଟ୍ଟନାୟକର ଦେଶରେ ଲୋକମାନଙ୍କର ସେବା ଦେଖିକରି ମୁଇଁ ଜଏନ୍ କରିଛେ। ଆଉ ତାଙ୍କର ଯେତେ ସରକାରୀ ଅନୁଦାନ ଆସୁଛେ ଏନିକିରି ଫେରି ଯାଉଛେ, ଉପସ୍ତରରେ ରହିଯାଉଛେ, ତଲ୍କେ ଆସିନେ ପାର୍ବାର। ସେଥିର୍ଲାଗି ମୁଇଁ ଗରିବମାନଙ୍କୁ, ଆମର ସମ୍ବଲପୁରର ଗରିବ ଦୁଃଖୀ ଭାଇ ଭଉଣୀମାନଙ୍କୁ ମୁଁ ଦେଖ୍ବାର୍ ଲାଗି ବୋଲିକିରି ବିଜେଡ଼ିରେ ଜଏନ୍ କଲି। ଆଉ ଆମର ରାଶେଶ୍ୱରୀ ଆମର ପାଣିଗ୍ରାହୀଙ୍କର ତାଙ୍କର ବି ତାଙ୍କ ଲାଗି ବି ଜଏନ୍ କଲି। ନାଇଁ ନାଇଁ କିଛି ନାହିଁ, ମୋର କିଛି ଇଏ ନାଇଁନ, ମୁଇଁ ଆମର ନବୀନ ପଟ୍ଟନାୟକର କାମ ଦେଖିକରି ଅନୁପ୍ରାଣିତ ହେଇକରି ମୁଇଁ ବିଜେଡ଼ିରେ ଜଏନ୍ କରିଛେ। ଆଜି 50 ଜଣ ଜଏନ୍ କରିଛେ। କଂଗ୍ରେସ ପାର୍ଟିର 2 ଜଣ ସିନିୟର ଲିଡ଼ର ଯେନ୍ମାନେ କି ପୋଷ୍ଟ ଧାରି ସେମାନେ ଆସି ଆଜି ଆମର ସାଙ୍ଗେ ସାମିଲ ହେଲେ, ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଲୁ ଏବଂ ଆମେ ତାଙ୍କୁ ପାର୍ଟିର ସଦସ୍ୟ ଭାବେ ଗ୍ରହଣ କଲୁ। ସେମାନେ ଛୋଟ ପିଲା ନୁହନ୍ତି, ଏଜୁକେଟେଡ଼ ଜଣେ ଓକିଲ। ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳରେ କେଉଁ ପ୍ରକାର କାମ ହେଉଛି ଲୋକଙ୍କ ପାଇଁ ଆଉ କେମିତି ସବୁ ହେଉଛି ଏଇଟା ଜାଣିକରି ସେମାନେ ସ୍ୱତଃପ୍ରବୃତ ଭାବରେ ଆସିକରି ଆମର ପାର୍ଟିରେ ଆଜି ଜଏନ୍ କରିଛନ୍ତି। ଡେଫିନେଟଲି ତାଙ୍କର ଯୋଗଦାନ ଆମ ପାଇଁ ବହୁତ ଗୋଟେ ମହତ୍ ଜିନିଷ, ଆଉ ଆଗକୁ ଆମର ପାର୍ଟି ଆହୁରି ଷ୍ଟ୍ରଙ୍ଗ୍ ହେବ ଏଙ୍କର ଯୋଗଦାନ ଦ୍ୱାରା। ଆମେମାନେ ଭାଗ୍ୟବାନ, ବିଶେଷ କରି ସମ୍ବଲପୁର ଡିଷ୍ଟ୍ରିକ୍ଟ ବହୁତ ଭାଗ୍ୟବାନ ଯେ PCC ମହିଳା ଜଣେ ତାଙ୍କ ସେକ୍ରେଟାରୀ କଂଗ୍ରେସର ସେ ଆମ ବିଜେଡ଼ିରେ ଜଏନ୍ କରିଛନ୍ତି। ଆପଣମାନେ ଖୁସି ହେବେ ଯେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏତେ ତାଙ୍କର କହୁଛନ୍ତି, ବିରୋଧୀମାନେ ହାଲ୍ଲା କରୁଛନ୍ତି, କିନ୍ତୁ ସେ ମହିଳାମାନେ ହିଁ ବୁଝିପାରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସ୍ୱଚ୍ଛ ଶାସନ କରିଛନ୍ତି। ତେଣୁ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହେଇ ସେମାନେ କାମ କରିପାରୁନଥିଲେ, ଆଜି ଗରିବ ଲୋକ ପାଇଁ କାମ କରିବା ପାଇଁ PCC ସଭା ସେକ୍ରେଟେରୀ ଜଣେ ମ୍ୟାଡ଼ାମ ଆଉ ଜଣେ ଆମର ଆଡ଼ଭୋକେଟ୍ ମ୍ୟାଡ଼ାମ ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ସେ ମଧ୍ୟ ଆସି ଯୋଗ କରିଛନ୍ତି। ତେଣୁ ଆଜି ଆମେ ମହିଳାମାନେ ଲାଗୁଛି ଆମେ ବହୁତ ଷ୍ଟ୍ରଙ୍ଗ୍ ଆଉ ଟିକେ ହେବୁ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।